ଆମେ ଓଡ଼ିଆ, ଆମ 12 ମାସରେ 13 ପର୍ବ। ଭାରି ବଢିଆ ରଜ। ରଜରେ ପୁଣି ଘରେ ଘରେ ପୋଡ ପିଠା, ସିଝା ପିଠା। ଏମିତି କୋଉ ଘର ନଥିବ, ରଜରେ ପୁଣି ପିଠା ହେଇନଥିବ। ପିଠା ଖାଇସାରି ପାନ ଖଣ୍ଡେ ଖାଇସାରିଲା ପରେ ବସିକି ଦୋଳିରେ ଝୁଲିବା ମଜା କିଛି ଅଲଗା। ବେଳେ ବେଳେ ମନେ ପଡିଯାଏ ମୋର ସେଇ ପିଲାଦିନ କଥା, ଯେତେବେଳେ ବୋଉ ସକାଳୁ କହେ, "ଉଠୁନୁ, ଗାଧେଇ ଯାଉନୁ, ରଜ ପରା ଦିନେ କାହିଁକି ଏମିତି ଶୋଇଛୁ?" ବୋଉର ସେ ଡାକ ଶୁଣିକି ନିଦ ମୋର ଭାଙ୍ଗି ଯାଇଥାଏ। ଚଟାପଟ ଗାଧେଇକି ପଳେଇ ଆସେ। ମୋ ପାଇଁ ହେଇଥିବା ନୂଆ ଡ୍ରେସ ପିନ୍ଧି ଦେଇକି ବୋଉ କରିଥିବା ପିଠା ଖଣ୍ଡେ ଖାଇସାରିଲା ପରେ ଯାଇକି ଦୋଳିରେ ବସିକି ଟିକେ ଝୁଲି ଯାଏ। ସତରେ ଝିଅ ବେଳେ ଯୋଉ ଖୁସି ଆମେ କରିଥାନ୍ତି, ବାହା ହେଲା ପରେ ନା ସେ ଖୁସି ଆମକୁ ଆଉ କେବେ ମିଳିନଥାଏ। ଏବେ ତ ଆଉ ବୋଉର ଡାକ ନାହିଁ। ଯଦି କିଛି ଅଛି, ବୋଉ ହିସାବରେ ଘରର ଦାୟିତ୍ୱ। ଆଉ ସେଇ ଦାୟିତ୍ୱ ଯେତେବେଳେ ଆମେ ମୁଣ୍ଡାନ୍ତି ନା, ଆମକୁ କେହି ଡାକିବାକୁ ନଥାନ୍ତି, ନିଦ ଆପେ ଆପେ ଭାଙ୍ଗି ଯାଇଥାଏ। ମନ ତଳେ ଆମର ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ସବୁକୁ ଚାପି ଦେଇକି ସମସ୍ତଙ୍କ ସହିତ ହସିକି ଜୀବନ ବିତେଇବାକୁ ଆମକୁ ପଡିଥାଏ। ବୋହୂ ହେଲା ପରେ ଏଇ ବୋଧେ ଆମ ନାରୀମାନଙ୍କ ଜୀବନ। ମତେ ଲାଗେ ଏମିତି ଝିଅ ଥିଲାବେଳେ ଆମେ ବୋଧେ ରାଜରାଣୀ, ଆଉ ବାହା ହେଇସାରିଲା ପରେ ଆମେ ବୋଧେ ହେଇଯାଆନ୍ତି ଚାକରାଣୀ। କ'ଣ ଠିକ୍ କହିଲି ନା ଭଉଣୀମାନେ? ଯଦି ଠିକ୍ କହିଥାଏ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ। ରହିଲି, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇ ଭିଡ଼ିଓଟି ପହିଲି ରଜ ଦିନର। ଆଉ ରଜ ସଂକ୍ରାନ୍ତିରେ କ'ଣ ହେଲା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।